हेलो फ्रेंड्स मु संतनु आपन मन को बहुत सुंदर जगह आपण माने कबे टाइम पाइले निहाती आसीबे एटा होचे डैम रो पछपटरो दृश्य
ଆପଣମାନଙ୍କୁ ଯଦି ଟାଇମ୍ ହେବ ହେଲେ ନିହାତି ଥରେ ଦେଉଳି ଡ୍ୟାମ୍କୁ ବୁଲିବା ପାଇଁ ଆସିବେ। ବାରିପଦାରେ ଅବସ୍ଥିତ, ସେପଟେ ଯେଉଁ ମୋର ପଛପଟେ ଦେଖିପାରୁଥିବେ ସେପଟେ ପାଣି ସରିଯାଇଛି, ସେପଟେ ସେ ପାଖରେ ବହୁତ ଡଙ୍ଗା ଅଛି। ହେଲେ ଡଙ୍ଗାରେ ଆମେ ବସୁନୁ, କ'ଣ ପାଇଁ ନା ଭାଙ୍ଗି ଯାଇପାରେ ଡଙ୍ଗା, ବହୁତ ଦିନ ହେଲା ପଡ଼ିଛି। ଆଉ ସେଠି ଯେଉଁ ଆମ ପଛପଟେ ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ଟାପୁ ଟାଇପ୍ର ଅଛି, ଏଠି ଗୋଟେ ବଢ଼ିଆ ପର୍ଯ୍ୟଟନସ୍ଥଳୀ ହେଇପାରିବ। ହେଲେ ସରକାର କାଇଁ କରୁନାହାନ୍ତି କେଜାଣି କ'ଣ ପାଇଁ। ଆଉ ଏଇଟା ହେଲା ସେଣ୍ଟର ଜାଗା, ଦେଉଳି ଡ୍ୟାମ୍ର ସେଣ୍ଟର ଜାଗା ପୁରା। ଏଇଟା ଏକ ନମ୍ବର କପଲ ସ୍ପଟ, ସବୁ କପଲମାନେ ଏଠି ବୁଲିବା ପାଇଁ ଆସନ୍ତି। ତ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଟାଟା।